ବାଲେଶ୍ୱରର ନୃତ୍ୟ ସଙ୍ଗୀତ କଳାମନ୍ଦିର ପୁରାତନ ଛାତ୍ର ସଂସଦକୁ ନେଇ ଗଠିତ ଇନ୍ଦ୍ରଧନୁ ଅନୁଷ୍ଠାନ ପକ୍ଷରୁ 65ତମ କୁମାର ଉତ୍ସବ ସ୍ଥାନୀୟ ଟାଉନହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁଭାଷିନୀ ଜେନା, ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ପ୍ରଦୀପ୍ତ ପଣ୍ଡା ଓ ବିଶିଷ୍ଟ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଲୁପ୍ତପ୍ରାୟ ଉତ୍କଳୀୟ ପରମ୍ପରାକୁ ଦୀର୍ଘ 65 ବର୍ଷ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁ ଅନୁଷ୍ଠାନର ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଆୟୋଜକ କମିଟି କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ଏହି ଉତ୍ସବକୁ ଆହୁରି ବ୍ୟାପକ ଭାବେ ଆୟୋଜନ ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କମିଟିର ସଭାପତି ଶରତ ଚନ୍ଦ୍ର ଦାସ 65 ବର୍ଷ ପୂର୍ବର କୁମାର ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଇନ୍ଦ୍ରଧନୁର ଉପସଭାପତି ସୁଜିତ ଦେବ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ ସହ ଚଳିତ ବର୍ଷର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ସଭାନେତ୍ରୀ ବନ୍ଦିତା ସାହୁ ପୁରାତନ ଛାତ୍ର ସଂସଦ ଓ ନୃତ୍ୟ ସଙ୍ଗୀତ କଳାମନ୍ଦିରର ମିଳିତ ପ୍ରୟାସ ସମ୍ପର୍କରେ କଥା ରଖିଥିଲେ। କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳାମନ୍ଦିରର 50 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନିର୍ଦ୍ଦେଶନାରେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ଲିଖିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। ପରେ ପୁରାତନ ଛାତ୍ରୀ ସଙ୍ଗୀତ ପରିବେଷଣ କରିଥିଲେ। ନୃତ୍ୟଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁରୁ ଭୁବନ ମୋହନ ପ୍ରଧାନ, ଗୁରୁ ନନ୍ଦକିଶୋର ଦାସ, ଗୌରୀଶଙ୍କର କର, ପ୍ରଭାକର ଜେନା, ଗୁରୁ ମନୋରଞ୍ଜନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପୁରାତନ ଛାତ୍ରୀ ତଥା ବେତାର ଘୋଷିକା ସୁଶ୍ରୀ ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ନାଟ୍ୟକାର ଡକ୍ଟର ଭୌମିକଙ୍କ ଲିଖିତ ତଥା ନିର୍ଦ୍ଦେଶିତ ବ୍ୟଙ୍ଗନାଟକ ଏବଂ କିଏ ପୁରାତନ ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ। ପୁରାତନ ଛାତ୍ର ତଥା ଇନ୍ଦ୍ରଧନୁ ସଂସ୍ଥାର ସକ୍ରିୟ ସଦସ୍ୟ ଦିବଂଗତ ଅଜୟ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ନାଟକ ସମର୍ପିତ କରାଯାଇଥିଲା। ବ୍ରହ୍ମନାଥ ରଥ, ଅର୍ଣ୍ଣବ କର, ସର୍ବେଶ୍ୱର ମହାନ୍ତି, ଅନନ୍ତ ଚାନ୍ଦ, ମଣିଚରଣ ଦାସ, ମନୋରଞ୍ଜନ ଜେନା ଓ ସୁନନ୍ଦା ନନ୍ଦୀ ପ୍ରମୁଖ ଏଥିରେ ଅଭିନୟ କରିଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ୍ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫେନ୍ସି ଶାଢ଼ୀ କଲେକ୍ସନ, ସ୍ପେଶିଆଲ ୱେଡିଂ କଲେକ୍ସନ, ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ ଏବଂ ଦୀର୍ଘସ୍ଥାୟୀ PVC and HDPE ପାଇପ୍ସ ସର୍ବଦା No. 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।